ଆମେ ଜାଣିଲା ଯେ କେନ୍ତା କରି ଖାଇବାରଟା, ଏବେ ଆମେ ଜାଣିବା ଏଇଟା ଲଗାବାର ବିଷୟରେ। ଦେଖୁନ୍, ଏଇଟା ଆମର ରଙ୍ଗବାଣ ମଞ୍ଜି, ମଞ୍ଜି ଦେଖିପାରୁଥିବେ ପୁରା କନ୍ଦା, ଯେନ୍ଟାକି ଆମେ ଲହ ଲଙ୍ଗୁଲିଆ କନ୍ଦା କହିସୁଁ। ଏ ଦୁଇଟା ଜିନିଷ୍କେ କାଣା କରବେ, ବାଟି ଦେବେ ପଥରତି, ସେ ଲୋଟାରେ ବାଟି କରି ଆମର ଝାଡ଼ା ଦ୍ୱାରା ଲଗାବେ। ଲଗାବାରଟା ଆଉ ଖାଇବାରଟା କହିଲେ କାଣା ହେବାକିନି, ଜଲ୍ଦିରୁ ଜଲ୍ଦି ଡେଭଲପ୍ କରବା। ଆପଣଙ୍କୁ ଯେତିକି ଦିନ ଲାଗବାର କଥା ଭଲ ହେବା ଲାଗି, ତାହାରୁ ଆର୍ ଟିକେ ଜଲ୍ଦି ଭଲ ହେଇପାରବେ, ସୁସ୍ଥ ହେଇପାରବେ। ତ ଆଜି ଲାଗି ଏତିକି। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବା ବୋଲେ ଜ୍ୟାଦା ସେ ଜ୍ୟାଦା ସେୟାର କରବେ, ମୋର ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରବେ, ଲାଇକ୍ କରବେ। ଆଉ ମୁଇଁ ମୋର ନମ୍ବର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଥିମି। ଆପଣମାନଙ୍କେ ଯଦି ଡାଉଟ୍ ଲାଗ୍ବା କିମ୍ବା କେନ୍ ମେଡ଼ିସିନ୍ ନେଇ ବନେଇ ପାରବେ ବୋଲେ କଣ୍ଟାକ୍ଟ କରବେ।